ଘରେ ଦେଖୁନି ଚାଷ ଜମିକି, ବଛର ବଛର ଧରିକିନା କଷ୍ଟ କରିକି ଉପାର୍ଜିତ କରିଥିବାର ଫସଲ ସବୁ ନଷ୍ଟ ହେଇଯାଇଛେ। ଆର୍ କେତେଟା ଦିନ ପରେ ଅମଲ କରିଥିତା ଚାଷୀ, ହେଲେ ଆଇଁଙ୍କ ସାମ୍ନାନେ ଧାନ ସବୁ ନଷ୍ଟ ହେବାର ଦେଖିକି ଏବେ ସେ ଚିନ୍ତାନେ। ଦିଆନ ମୁଣ୍ଡା ଗାଁର ଗୋବର୍ଦ୍ଧନ ଧରୁଆ ନିଜର 7 ଏକର ଜମିନେ ଧାନ ଚାଷ କରିଥିଲେ। ଧାର କରଜ କରି ଚାଷ କରିଥିବାର ଗୋବର୍ଦ୍ଧନ ଧରୁଆ ଏବେ ମୁଣ୍ଡେ ହାତ ଦେଇକି ବସିଛନ୍। ଧାନ ତ ସବୁ ଝଡ଼ି ଗଲା, ଆପକା ପୁଆଲ ରହିଛି, କେନ୍ କେନ୍ତା ହେ କଟେ ନେ ଗୋଟେ ଗୋଟେ ଦାନା ପୋଲ ରହିଯାଇଛି। ନେଲେ ତ ପିଆଜ କରିଥିଲି, ପିଆଜ ବି ଗଲା, ଧାନ 7 ଏକର କରି 7 ଏକର ଧାନ ବି ସବୁ ନଷ୍ଟ ହେଇଗଲା। ଏ ଅଦନିଆ କୁଆପଥର ବର୍ଷା ଲାଗି ଆମ ସବୁ ଧାନ ଝଡ଼ି ଯାଇଛେ। ଆଉ କିଛି ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଦିଆଗଲେ ଆମେ ସମସ୍ତେ କିଛି ଗୋଟେ ଉନ୍ନତି ହେତୁ, ଯେହେତୁ ଆମେ ଇଆଡ଼ୁ ସିଆଡ଼ୁ କର୍ଜା ବାଡ଼ି କରି କରି ଖତୁ ସାର ଇଆଡ଼େ ସିଆଡ଼େ ବିହନ ପାଚର ଆଣିକରି କରିଥିଲୁ, ସେଥିର୍ଲାଗି ଆମେ ଆଉ ସରକାର କେତକି ଅନୁରୋଧ କରୁଛୁ ଯେ କିଛି ଗୋଟେ ଆମର କ୍ଷତିପୂରଣ ଦେଲେ ଆମେ କିଛି ଗୋଟେ ଉନ୍ନତି ହେଇପାରମୁ ବୋଲିକରି ଆମେ ଚାହୁଁଛୁ। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କର ଦୁଃଖ କମ୍ବାର ନା ନେଇ ନେବାର, କେତେବେଳେ ମଡ଼ି ତ କେତେବେଳେ ରୋଗ ପୋକ, ଆର୍ କେତେବେଳେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଛି। ଗଲାକାଲି ଜିଲ୍ଲାର କୋମନା ବ୍ଲକ ଦିଆନମୁଣ୍ଡା ଅଞ୍ଚଳରେ କୁଆପଥର ସାଙ୍ଗେ ତୁହାକେ ତୁହା ବର୍ଷା ହେଇଥିଲା, ଆର୍ ଅଦିନିଆ ବର୍ଷା ଫସଲ ଉଜୁଡ଼ି ଦେଇଛେ। ଧାନ କେଣ୍ଡାନୁ ଧାନ ସବୁ ଝଡ଼ି ଯାଇଛେ। ଅଦିନିଆ ବର୍ଷାତି ପୁରା କରା ପେଣ୍ଟି ସବୁ ଝଡ଼ିଗଲା, ଆଉ ଯେତେ ଥିଲା ସବୁ ଝଡ଼ିଗଲା ନା, ଖାଲି 100% ଖାଲି ବଞ୍ଚଲା। ତ ସରକାରକେ ଆମେ କିଛି ସହାୟତା ଆମକେ ଯୋଗାଯୋଗ କରତେ ବେଲେ ଭଲ ହେତା ବୋଲୁଛୁ ଆଜ୍ଞା। ମୁଇଁ 2 ଏକର କରିଥିଲି, ମୋରଟା ଧାନ ଧନା କିଛୁ ନିନା ସବୁ ପୁଆଲ ଅଛେ ନା, କରା ପେନ୍ ବର୍ଷି ଦେଲା, ଆର୍ ଆମର ତ କିଛୁ ନିନା ଆଜ୍ଞା, ହେତ୍କି ଏ ନା। ଆର୍ ଆମେ କେନ୍ ଆଡ଼େ ଚଲ୍ସୁଁ, ଆମେ 5 ପରିବାର ହେସୁଁ, ଆର୍ କେନ୍ତା କରି ଚଲ୍ସୁଁ ଯେ ଆମକେ ବହୁତ ଚିନ୍ତା ଲାଗୁଛେ। ସବୁ ଯେତେ ଚାଷୀ କରିଛନ୍ ସବୁ ଚାଷ ମାନେ ସବୁ ହାତେ ମୋଡ଼ ଦେଇଛନ୍, ସେଟା ସେଥିଲାଗି ବେଶୀରେ ଚିନ୍ତାରେ ବସିଦେଲେ ସବୁ ପଡ଼ିଛନ୍, କେତେ ଖର୍ଚ୍ଚା ପଡ଼ିଛେ, ଖତ ଖେଚରା କେତେ ବିହନ ବାହାର ସବୁ ଖର୍ଚ୍ଚା ପଡ଼ିଛେ। ତ ସେଥିଲାଗି କିଛି ଗୋଟେ ଚାଷୀକୁ କିଛି ଗୋଟେ ସୁଯୋଗ କଲି ଟିକେ ଭଲ ହେତା ବୋଲିକରି ଆମର ଟିକେ ଆଶା ଚାଲିଛେ। ତ ଯଦି ନି ହେଲେ ବି ତ ଆମେ ଏତେ ପରିବାର କେମିତି ସେଇଟା ପୋଷମୁ ବୋଲିକରି ସେଦିନ ଆମର ଚେଷ୍ଟା ଚାଲିଛେ। କେବେ ସର୍ବା ଚାଷୀଙ୍କର ଦୁଃଖ, ଜଲ୍ଦି ଚାଷୀଙ୍କର କ୍ଷୟକ୍ଷତି ଆକଳନ କରିକି କ୍ଷତିପୂରଣ ଦେବାକେ ଦାବି ହେଉଛେ। ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।